ମହାମିଛର ମହାଖୁଲାସା। ସ୍ୱାମୀଙ୍କୁ ଟାର୍ଗେଟ, ଅଦାଲତକୁ ମିଛ। ଜିତିବାର ଝୁଙ୍କ ପାଇଁ ମତଲବ କୁଛ ଭି। ଆମେ କହୁଛୁ ହଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କଥା। ଆଇନ ମନ୍ଦିର ଅଦାଲତକୁ ମିଛ କହିବାକୁ ପଛାଇ ନାହାନ୍ତି ବର୍ଷା, ଯାହାର ଲେଖାଯୋଖା ପ୍ରମାଣ ଲାଗିଛି ଆମ ହାତରେ। ଭଲ ଭାବେ ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଦସ୍ତାବିଜକୁ। ଏ ହେଉଛି ଅଦାଲତରେ ଅଭିନେତ୍ରୀ ବର୍ଷା ଦାଖଲ କରିଥିବା ଆଫିଡେଭିଟ ବା ସତ୍ୟପାଠ। ନିଜ ଦସ୍ତଖତ ସହ ଅଦାଲତରେ ବର୍ଷା ଦାଖଲ କରିଛନ୍ତି ଏହି ହାତଲେଖା ସତ୍ୟପାଠ, ଯେଉଁଥିରେ ସେ ହାତ କାଟି ଲେଖିଛନ୍ତି ଯାହା ଲେଖିଛି ସତ ଲେଖିଛି। ଆସନ୍ତା କିଛି ମିନିଟ୍ ଭିତରେ ଏ ସତ୍ୟପାଠର ମହାଖୁଲାସା ହେବାକୁ ଯାଉଛି। ଭିଡିଓରେ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ମିଛ ନମ୍ବର ୱାନ୍, ଆନେକ୍ସଚର ଫୋର୍ର ଆରମ୍ଭରୁ ବର୍ଷା ଲେଖିଲେ ବିବାହ ପରେ ପାସପୋର୍ଟ ସ୍ୱାମୀ ଅନୁଭବ ମହାନ୍ତି ନେଇଥିଲେ। ବର୍ଷାଙ୍କ ଅଜାଣତରେ ସାଂସଦ ସ୍ୱାମୀ ପାସପୋର୍ଟ ନେଇଗଲେ। ସେତେବେଳେ 2015ରେ ସ୍ୱାମୀ ଥିଲେ ରାଜ୍ୟସଭା ସାଂସଦ, ପରେ ଜାଣିଲେ ତାଙ୍କ ପାସପୋର୍ଟ ରାଜ୍ୟସଭା ସଚିବାଳୟରେ ଅତି ସୁରକ୍ଷିତ ଭାବେ ଅଛି। ମିନ୍ ଟାଇମ୍ରେ ତାଙ୍କ ପାସପୋର୍ଟ ଏକ୍ସପାୟର୍ ହେଲା ଆଉ 2019 ବେଳକୁ ବର୍ଷାଙ୍କ ପାସପୋର୍ଟ ଅନୁଭବଙ୍କ ପାଖରେ ଥିଲା। ବର୍ଷାଙ୍କ ପାସପୋର୍ଟ ଅନୁଭବ ନ ଫେରାଇବାରୁ ପୁଲିସର ଦ୍ୱାରସ୍ଥ ହୋଇଥିଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। 6/10/2020ରେ କମିଶନ ପୁଲିସରେ ପାସପୋର୍ଟ ହଜିବା ନେଇ ଏତଲା ଦେଲେ। 9/10/2020ର ମିସିଂ ରିପୋର୍ଟକୁ ଅଦାଲତରେ ଦାଖଲ ବି କରିଛନ୍ତି ବର୍ଷା। ଏକଥା ଆମେ କହୁନୁ, କହୁଛି ବର୍ଷାଙ୍କର ଏହି ସତ୍ୟପାଠ। ଏବେ ଦେଖନ୍ତୁ କେମିତି ଭୟଙ୍କର ମିଛ କହିଛନ୍ତି ବର୍ଷା। 8/5/2015 ବର୍ଷାଙ୍କ ଅର୍ଡିନାରୀ ପାସପୋର୍ଟ ରାଜ୍ୟସଭା ସଚିବାଳୟରେ ସୁରକ୍ଷିତ ଥିବା ଜଣାଗଲା। ସିରିଏଲ୍ ନମ୍ବର ଥିଲା 12/2015। ରାଜ୍ୟସଭା ସଚିବାଳୟ ସହକାରୀ ନିର୍ଦ୍ଦେଶକ ପ୍ରବୀଣ କୁମାର ଦେଇଥିବା ଚିଠି ବର୍ଷାଙ୍କ ପାଖରେ ଅଛି। ଏହାକୁ ସେ ନିଜେ ଅଦାଲତରେ ଦାଖଲ ବି କରିଛନ୍ତି। ଏବେ ଦେଖନ୍ତୁ ଏହି ଦସ୍ତାବିଜକୁ। ହେଉଛି କମିଶନର ପୁଲିସର ଅସଲ ଏତଲା କପି। 25/6/2019ରେ ପୁରୀଘାଟ ଥାନାରେ ଏତଲା ପଞ୍ଜୀକୃତ ବି ହୋଇଛି। ମିସିଂ ରିପୋର୍ଟର ସିରିଏଲ୍ ନମ୍ବର ହେଉଛି 339। ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀ ନିଜେ ସାଜିଛନ୍ତି ଅଭିଯୋଗକାରିଣୀ। ନନ୍ଦିସାହିଠାରୁ ଚୌଧୁରୀ ବଜାର ଭିତରେ ପାସପୋର୍ଟ ହଜିଯାଇଥିବା ଅଭିଯୋଗ କରି ଏତଲା ପଞ୍ଜୀକୃତ ହୋଇଛି। କଟକ ପୁରୀଘାଟ ଥାନାରେ 25/6/2019ରେ ପାସପୋର୍ଟ ହଜିବା ନେଇ ଏତଲା ଦେଉଛନ୍ତି। ହେଲେ ଅଦାଲତରେ ଦାଖଲ ସତ୍ୟପାଠରେ କୁହାଯାଉଛି 2020 ଅକ୍ଟୋବର 6 ତାରିଖରେ ଏତଲା ହୋଇଛି। ଏ ଦୁଇଟି ଯାକ ଦସ୍ତାବିଜକୁ ଡବଲ ୱିଣ୍ଡୋରେ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ। ସ୍କ୍ରିନ୍ ଫିଟ୍ କରି ବଡ଼ କରିବାକୁ ବି ଚେଷ୍ଟା କରୁଛୁ। ପଢ଼ିବାକୁ, ବୁଝିବାକୁ, ଦେଖିବାକୁ ଚେଷ୍ଟା କରନ୍ତୁ ଦର୍ଶକ ବନ୍ଧୁ। ଜଣେ ବ୍ୟକ୍ତି ଅଦାଲତରେ କିଭଳି ମହାମିଛର ସାହାରା ନେଇପାରେ, ଏ ହେଉଛି ତାର ମହାଖୁଲାସା। ଆସନ୍ତାକାଲି ଅଭିନେତ୍ରୀ ବର୍ଷା ଅଦାଲତରେ ଦେଇଥିବା ଆଉ ଏକ ମିଛ ସତ୍ୟପାଠର ହେବ ମହାଖୁଲାସା। ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଆସନ୍ତାକାଲି ସକାଳେ ନନ୍ ପଲିଟିକାଲ ଓଡ଼ିଶାରେ ମହାଖୁଲାସା କରିବା ଆଉ ଏକ ମହାମିଛର।